ଶ୍ରୀ ଶୁଭମସ୍ତୁ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ଜ୍ୟୋତିଷକୁ ସ୍ୱାଗତ। ଆଜି ଇଂରାଜୀ ମାସ ଅପ୍ରେଲ 8 ତାରିଖ, 2025 ମସିହା, ମଙ୍ଗଳବାର। ଚାନ୍ଦ୍ରମତେ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଓ ରାତ୍ରି 9:30 ପରେ ଦ୍ୱାଦଶୀ ତିଥି ଭୋଗ ହେବ। ସୌର ମତେ ମୀନ 26 ଦିନ, ଅଶ୍ଳେଷା ନକ୍ଷତ୍ର ଦିନ 8 ଘଣ୍ଟା 46 ମିନିଟ୍ ପରେ ମଘା ନକ୍ଷତ୍ର ଭୋଗ ରହିବ। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବ ଓ ରାତ୍ର 9:23 ପରେ ନୈଋତ କୋଣରେ ରହିବ। ଏଣୁ ଉକ୍ତ ଦିଗକୁ ଯାତ୍ରା କରିବାର ପ୍ରୟୋଜନ ହେଲେ ଭଗବାନ ଦଧିବାମନଙ୍କୁ ସ୍ମରଣ କରି ଅଶୁଭ ସମୟ ତ୍ୟାଗ କରି ଯାତ୍ରା କରିପାରିବେ। ଆସନ୍ତୁ ଜାଣିବା, ଆଜି ଦିନଟି କେଉଁ ରାଶିଙ୍କ ପାଇଁ ଶୁଭ। ଆଜି ବୃଷ, ମିଥୁନ, କନ୍ୟା, ତୁଲା, ବିଛା, କୁମ୍ଭ ଓ ମୀନ ରାଶିଙ୍କ ପାଇଁ ଦିନଟି ଶୁଭ ରହିବ। ମାତ୍ର କର୍କଟ ଓ ମକର ରାଶି ପାଇଁ ଦିନଟି ସେତେ ଶୁଭପ୍ରଦ ନୁହେଁ। ପର୍ବସବ ମଧ୍ୟରେ ଆଜି କାମଦା ଏକାଦଶୀ ଉପବାସ ପାଳନୀୟ। ଆଜିର ଶୁଭ ସମୟ ସକାଳ 8:50ରୁ ଦିବା 10 ଘଣ୍ଟା 20 ମିନିଟ୍, ଦିବା 3:10ରୁ 4:45 ପର୍ଯ୍ୟନ୍ତ ଏବଂ ରାତ୍ରି 9:15ରୁ 11 ଘଣ୍ଟା 30 ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ଦିବା 1 ଘଣ୍ଟା 20 ମିନିଟ୍ରୁ 3 ଘଣ୍ଟା ଓ ରାତ୍ରି 7:25ରୁ 9 ଘଣ୍ଟା ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଜାଣିବା ଆଜିର 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତକଙ୍କ ପାଇଁ ଦିନଟି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପାରିବାରିକ ଶାନ୍ତି ତଥା ସ୍ୱାସ୍ଥ୍ୟ ଉତ୍ତମ ରହିବ। ଲୋକମାନଙ୍କ ସହିତ ଉତ୍ତମ ମିଳାମିଶା ହେବେ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ଦିନଟି ମଧ୍ୟମ ରହିବ। ଶାରୀରିକ ଉନ୍ନତି ହେବ। କାର୍ଯ୍ୟ ସାଧନରେ ବିଳମ୍ବ ହୋଇପାରେ। ଦୂରଯାତ୍ରା ଗମନ କରିପାରନ୍ତି। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦିନଟି ସାମାନ୍ୟ ରହିବ। ମାନସିକ ଚିନ୍ତା ହୋଇପାରେ। ଅତ୍ୟଧିକ ଖର୍ଚ୍ଚାନ୍ତ ହୋଇପାରନ୍ତୁ, ମାତ୍ର ମନୋବଳ ଉଣା କରନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶି ଜାତକଙ୍କ ପାଇଁ ଦିନଟି ମଧ୍ୟମ ରହିବ। ଅର୍ଥ ଲାଭ ସହିତ ବନ୍ଧୁବାନ୍ଧବ ସହିତ ମିଳନ ହେବ। ଉତ୍ତମ ଭାବ ରକ୍ଷା କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ମିଳିବ। ଶୌଖିନ ଦ୍ରବ୍ୟ କିଣିପାରନ୍ତି। ସିଂହ ରାଶି। ସିଂହ ରାଶି ଜାତକଙ୍କ ପାଇଁ ଦିନଟି ସାମାନ୍ୟ ରହିବ। ପାରିବାରିକ ସମସ୍ୟାର ସମାଧାନ କୌଣସି ବନ୍ଧୁବାନ୍ଧବଙ୍କ ଦ୍ୱାରା ହୋଇପାରେ। ଆର୍ଥିକ ଅଭାବ ଉପଲବ୍ଧି କରିପାରିବେ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ମାନସିକ ଶାନ୍ତି ତଥା କାର୍ଯ୍ୟରେ ସଫଳ ମିଳିବ। ନୂତନ ଯୋଜନାର ଶୁଭାରମ୍ଭ କରିପାରନ୍ତି। ଅଯଥା ଚିନ୍ତା କରନ୍ତୁ ନାହିଁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଆନନ୍ଦରେ କଟିବ। ପୂର୍ବର ସମସ୍ୟା ସମାଧାନ ହୋଇପାରେ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ସମୟକୁ ସଦ୍ବିନିଯୋଗ କରନ୍ତୁ। ବିଛା ରାଶି। ବିଛା ରାଶି ଜାତକଙ୍କ ପାଇଁ ଦିନଟି ଉତ୍ତମ ରହିବ। ଧନ ଲାଭ ତଥା ଶାରୀରିକ ଉନ୍ନତି ହୋଇପାରେ। ଅନ୍ୟର ନିନ୍ଦା ଅପବାଦକୁ ଗ୍ରହଣ କରନ୍ତୁ ନାହିଁ। ବନ୍ଧୁ ମିଳନର ଯୋଗ ଅଛି। ଧନୁରାଶି। ଧନୁରାଶି ଜାତକଙ୍କ ପାଇଁ ଦିନଟି ବ୍ୟସ୍ତବହୁଳ ରହିବ। ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରେ। ମାନସିକ ଚିନ୍ତା ଦୂର ହେବ। ମକର ରାଶି। ମକର ରାଶି ଜାତକଙ୍କ ପାଇଁ ଦିନଟି ଅନୁକୂଳ ରହିବ। ପାରିବାରିକ ଚିନ୍ତା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆଲସ୍ୟ ଆସିପାରେ। ଏଣୁ ସମୟକୁ ସଦ୍ବିନିଯୋଗ କଲେ ଉପକୃତ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର ପାଇଁ ଦିନଟି ମଧ୍ୟମ ରହିବ। କାର୍ଯ୍ୟ ସାଧନ ପାଇଁ ଉଦ୍ୟମ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଲୋକଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ ହେବ। ମୀନ ରାଶି। ମୀନ ରାଶି ଜାତକଙ୍କ ପାଇଁ ଦିନଟି ସାମାନ୍ୟ ରହିବ। ପାରିବାରିକ କ୍ଷେତ୍ରରେ ବୁଝାମଣାର ଅଭାବ ହୋଇପାରେ। କୌଣସି ଶୁଭ ଖବର ପ୍ରାପ୍ତି କରିପାରନ୍ତି। ବନ୍ଧୁବାନ୍ଧବ ଗୃହକୁ ଯାଇପାରନ୍ତି। ଆଜିର ଶୁଭ ବାର୍ତ୍ତା: ଅନୁକୂଳ ପରିବେଶରେ ବଞ୍ଚିବା ସହଜ, ମାତ୍ର ପ୍ରତିକୂଳ ପରିବେଶରେ ତିଷ୍ଠିବା ଅତ୍ୟନ୍ତ କଠିନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।